ଦୁଇ ହାତରେ ତିନି ତିନିଟା ଘଣ୍ଟା, ସବୁ ପୁଣି ଗୋଲ୍ଡେନ୍ ଚେନ୍ ବାଲା। ପକେଟରେ ଗୋଲ୍ଡେନ୍ କ୍ୟାପ୍ ଥିବା ନଅଟି କଲମ, ଗୋଲ୍ଡେନ୍ ଡିଜାଇନ୍ ସହିତ ମୁଣ୍ଡରେ ଲାଲ ପଗଡ଼ି। ଏସବୁ ଜିନିଷ ଜଣେ ବୃଦ୍ଧଙ୍କ ବ୍ୟକ୍ତିତ୍ୱକୁ ରହସ୍ୟମୟ କରୁଛି। ଏହି ବୃଦ୍ଧ ବ୍ୟକ୍ତିଙ୍କୁ ବସ୍ରେ ଯାତ୍ରା କରୁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ଅଜବ ଭିଡ଼ିଓଟି ଭାଇରାଲ ହେଉଛି। ଧଳା ସାର୍ଟ ଏବଂ ହାଲୁକା ଧୂସର ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବା ଏହି ବୃଦ୍ଧ ତାଙ୍କ ଫୋନ୍ରେ ସଙ୍ଗୀତ ଶୁଣୁଛନ୍ତି। ଏହି ସମୟରେ ଜଣେ ସହଯାତ୍ରୀ ତାଙ୍କ ଭିଡ଼ିଓ ସୁଟ୍ କରିଥିବା ଜଣାଯାଏ। ଏହି ଭାଇରାଲ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆରତୀ ସିଂ ନାମକ ଜଣେ ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏହି ଚମତ୍କାର ଭିଡ଼ିଓ ପୋଷ୍ଟ କରିଛନ୍ତି। ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଏକ ପୁରୁଣା ବଲିଉଡ୍ ଚଳଚ୍ଚିତ୍ରର ଗୀତ ବ୍ୟବହାର କରାଯାଇଛି। ଏହି ସମୟରେ ବୃଦ୍ଧ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ କଭରରେ ତାଙ୍କ ପାସପୋର୍ଟ ସାଇଜ୍ ଫଟୋ ସହିତ ଅନେକ କାର୍ଡ ମଧ୍ୟ ଦେଖାଯାଇଛି। ଏହି କିଛି ସେକେଣ୍ଡର ଭିଡ଼ିଓର କ୍ୟାପସନରେ ଲେଖାଯାଇଛି, "ଏହି ଅଙ୍କଲ ନିଶ୍ଚୟ ଖରାପ ସମୟ ଦେଇ ଗତି କରୁଛନ୍ତି, ତେଣୁ ସେ ତାଙ୍କ ସହିତ ସମୟକୁ ନେଇ ଚାଲିଛନ୍ତି।" ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ପ୍ରାୟ 26,000 ଲୋକ ଲାଇକ୍ କରିସାରିଥିଲେ ଏବଂ ଅନେକ ଲୋକ ଏହାକୁ ଆହୁରି ସେୟାର କରିଥିଲେ। ଭିଡ଼ିଓର କମେଣ୍ଟ ସେକ୍ସନରେ ଶହ ଶହ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳେ। ଦର୍ଶକଙ୍କ ମତରେ ଏହି ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରତିଦିନ ଦିଲ୍ଲୀର ଡିଟିସି ବସ୍ ଏବଂ ମେଟ୍ରୋରେ ଦେଖିବାକୁ ମିଳେ। ଅଧିକାଂଶଙ୍କ ମନ୍ତବ୍ୟରେ ସେ ଧନୀ କି ଗରିବ, ସେ ବିଷୟରେ ଦ୍ୱନ୍ଦ୍ୱ ରହିଛି। କିଛି ଲୋକ ତାଙ୍କୁ ବୁଲି ବୁଲି ଘଣ୍ଟା ଏବଂ କଲମ ବିକ୍ରି କରୁଥିବା ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କିଛି ଲୋକ କହିଛନ୍ତି ଯେ ସେ ଏହି ସଉକ ଥିବା ବୃଦ୍ଧ ବ୍ୟକ୍ତି ଜଣେ କୋଟିପତି ବ୍ୟବସାୟୀ। ଏହି ଭାଇରାଲ ଭିଡ଼ିଓ ଦେଖିଥିବା ଜଣେ କମେଣ୍ଟରେ ଲେଖିଛନ୍ତି, "ଏହି ସର୍ଦ୍ଦାରଜୀ ଏ ବୟସରେ ମଧ୍ୟ କଠିନ ପରିଶ୍ରମ କରନ୍ତି ଏବଂ ଘଣ୍ଟା ଏବଂ କଲମ ବିକୁଛନ୍ତି। ଏପରି ଭିଡ଼ିଓ କରି କାହାର କଠିନ ପରିଶ୍ରମର ମଜାକ ଉଡ଼ାନ୍ତୁ ନାହିଁ।" ଆଉ ତାଙ୍କର ମହଙ୍ଗା ଲୁଇ ଭିତୋଁ ପଗଡ଼ି ବିଷୟରେ ଉଲ୍ଲେଖ କରି କହିଛନ୍ତି, "ଅଙ୍କଲ ଜଣେ ସୌକିନ ବ୍ୟକ୍ତି। ସେ ସବୁବେଳେ ତାଙ୍କ ମୋବାଇଲରେ ସେହି ଗୀତ ଶୁଣନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ଏ ତ ଷ୍ଟକ୍ ବଜାରର ଗ୍ଲୋବାଲ ଟାଇମ୍ ଯାଞ୍ଚ କରନ୍ତି ଏବଂ ତାପରେ ବୋଲ ଲଗାନ୍ତି। ସେ ଜଣେ ବଡ଼ ବ୍ୟବସାୟୀ।" ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍। ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।